ଗୋଟେ ଗୋଟେ ଦେଲେ ମୁଁ ଦେଇ ପିଠା କ'ଣ ଆସିଲା ଗୋପ ବଜାରରେ ପୋଳା ପିଠା ଖାଇବ ପିଠା ଖାଇବ ନା ଆଉ ଚା ପିଇବ ମିଠା ମୋତେ ଭଲ ଦେଖାଲ ତ ମୁଁ ଗୋଟେ ଖାଇଦେଲି ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଅଛୁ ବଳିଆ ଭାଇ ଆଉ ମୁଁ ଯିବ କୋଣାର୍କ ମନ୍ଦିର ବୁଲିବା ପାଇଁ। ତ ଚାଲନ୍ତୁ ଯିବା, କେମିତି କ'ଣ ହେଉଛି ସବୁ ବୁଲାବୁଲି କରିବା, ଆପଣମାନଙ୍କୁ ଦେଖେଇବି। ଆମେ ଏବେ କୋଣାର୍କ ମନ୍ଦିରରେ ପହଞ୍ଚିଗଲେ। କୋଣାର୍କ ମନ୍ଦିର ଯେତେ ଥର ଆମେ ବୁଲିବାକୁ ଆସିଲେ ବି ସେ ଆହୁରି ଭଲ ଲାଗୁଛି, ଯେତେ ବୁଲିଲେ ବି ଆହୁରି ଆସିବାକୁ ମନ ହେଉଛି। ଚାଲ ଯିବା। ପ୍ରଥମ ସୂର୍ଯ୍ୟକିରଣ କୋଣାର୍କ ମନ୍ଦିରରେ ହିଁ ପଡ଼େ, ସେଥିପାଇଁ ସୂର୍ଯ୍ୟ ମନ୍ଦିର ବୋଲିକି ତାଙ୍କୁ ବର୍ଣ୍ଣନା କରାଯାଇଛି। ଏବେ କ'ଣ ଲାଇଟ୍ ସିଷ୍ଟମ୍ ସବୁ ହେଇଛି, ଲାଇଟ୍ ସାଉଣ୍ଡ ଆସିଲ। ସୂର୍ଯ୍ୟ ମନ୍ଦିର ଆସିଲ, କୋଣାର୍କ ମନ୍ଦିର କ'ଣ ସବୁ ଆଉ କ'ଣ ସବୁ ଦେଖିଲ, ସବୁ ଠିକଠାକ ତ? ଦେଖିଲୁ ଲୋକ ଫୋକ ଦେଖିଲୁ କେତେ ଲୋକ, ଆଉ ଟିକେ ମନଟା ଟିକେ ଭଲ ଲାଗିଲା, ଟିକେ ଫ୍ରି ଲାଗିଲା, ଗୋଟେ ଜାଗାରେ ବସି ବସି ଭଲ ଲାଗୁନି। ଆଇଲେ ଟିକେ କୋଣାର୍କରେ ବୁଲି କଲୁ ଟିକେ, ମଝେ ମଝେ ଘରେ ରହି ରହି ଟିକେ ଭଲ ଲାଗିଲାନି ନା, ଟିକେ ବୁଲିବାକୁ ଟିକେ ପଳେଇ ଆସିଲେ ହେଲା କଥା, ମଜାମସ୍ତି ହେଲା, ଟିକେ ଖାଇବା ପିଇବା ହେଲା, ଟିକେ ବୁଲାବୁଲି ହେଲା, ତା ସହିତ ଟିକେ ଚନ୍ଦ୍ରଭାଗା ବୁଲାବୁଲି ହେଲା, ଟିକେ କୋଣାର୍କ ବୁଲାବୁଲି ହେଲା, ଇଏ ତ ବା ଇଏ ତ ସମୟ ଅଭାବ ହେଲା, ଆଉ ଟିକେ ଟାଇମ୍ ହେଲାନି। ପୁରୀ ଟିକେ ଯାଇଥାନ୍ତେ, ଜଗନ୍ନାଥ ଦର୍ଶନ କରି, ଜଗନ୍ନାଥ ଦର୍ଶନ ସମୟ ହେଲାନି ଆଜ୍ଞା, ସମୟ ହେଲାନି, ଆଉ କେତେବେଳେ ଆସିବା, ଏ ଶୀଘ୍ର ଟିକେ ପଳେଇ ଆସିବା। ହଁ ଶୀଘ୍ର ଆସିବାକୁ ପଡ଼ିବ, ଯିବା ଯିବା ଜୋରେ ବୁଲାବୁଲି ହେଇଗଲା। ଏବେ ଆମେ ଚାଲିଲୁ
ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍କୁ, ଯେତେବେଳେ ପ୍ରଭୁଙ୍କୁ ଠାକୁରଙ୍କୁ ପୁଣି ତଳେ ଯୋଗ ପଡ଼ିବ, ସେଥିପାଇଁ ଆମେ ପୁଣି ଆଉ ଗୋଟେ ବ୍ଲଗ୍କୁ ଯିବା ଆଉ, ଆଉ ଗୋଟେ ଏପିସୋଡ଼କୁ ଆମେ ଇଏ କରିବା କାଟିବା ତାହେଲେ ବା। ବମ୍ବେ ଗୋଲା ଆଣ୍ଡେ ଖୁସ୍କି ଲେମନ ଜୁସ୍ ଆଉ କେତେ କ'ଣ ପ୍ରାଇସ୍ ରହିଛି? କୋଡ଼ିଏ ତିରିଶ, କୋଡ଼ିଏ ତିରିଶ ଟଙ୍କା। କ'ଣ କୋଡ଼ିଏ ତିରିଶ? ଗୋଲା କୋଡ଼ିଏଟା ଲେମ୍ପୁଣି ହବ, ତିରିଶଟା ସୋଡ଼ା ହବ, ଗୋଲା ହବ, ପୁରା ଭଲ ପୁରା ରେଟ୍। ଠିକ୍ ଅଛି ରହୁଛି, ଆଉ ଆମ ବ୍ଲଗ୍ଟି ଦେଖିବେ କ'ଣ, ଆମ ବ୍ଲଗ୍ ଦେଖିବେ ନିଶ୍ଚିତ ପ୍ରକାର ପଳେଇ କରୁଛନ୍ତି, ଆମ ବ୍ଲଗ୍ଟା ନିଶ୍ଚିତ ପ୍ରକାର ଦେଖିବେ, ଆଉ ଆପଣଙ୍କୁ ଭଲ ନିଶ୍ଚିତ ଲାଗିବ ଆଜି ବ୍ଲଗ୍ଟି ଦେଖିବା ଆଉ।